ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଣ୍ଟୁ ଆପଣମାନଙ୍କୁ ମାଇ ଓଡ଼ିଆ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆମେ ଅନେକ ପ୍ରକାର ଓଡ଼ିଆ ଟିପ୍ସ ଦେଇଥାଉ। ହଁ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ କ'ଣ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ରବିବାର ଛୁଟି ହେବାର କାରଣ କ'ଣ? ପୁରା ସପ୍ତାହ ସାରା କାମ କରିବା ପରେ ଆମମାନଙ୍କୁ ରବିବାରର ଅପେକ୍ଷା ରହିଥାଏ, କାରଣ ରବିବାର ଦିନ ସବୁ ସ୍କୁଲ, କଲେଜ ଓ ଅଫିସ୍ ବନ୍ଦ ରହିଥାଏ। କାରଣ ଆପଣ କେବେ ଏଇ କଥା ଭାବିଛନ୍ତି ଯେ କ'ଣ ପାଇଁ ରବିବାର ଦିନ ସ୍କୁଲ, କଲେଜ, ଅଫିସ୍ ବନ୍ଦ ହୋଇଥାଏ? ତ ଚାଲନ୍ତୁ ଜାଣିବା ରବିବାର ଦିନ ଛୁଟି ରହିବାର ଅସଲ କାରଣ କ'ଣ। ଯେତେବେଳେ ଭାରତରେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ଭାରତୀୟ କର୍ମଚାରୀମାନଙ୍କୁ ସପ୍ତାହର 7 ଦିନ କାମ କରିବାକୁ ପଡ଼ୁଥିଲା ଏବଂ ତାଙ୍କୁ କୌଣସି ଛୁଟି ମିଳୁନଥିଲା। ସେହି ସମୟରେ ପ୍ରତ୍ୟେକ ରବିବାର ଦିନ ଇଂରେଜ ଅଫିସରମାନେ ଚର୍ଚ୍ଚ ଯାଉଥିଲେ, କିନ୍ତୁ ଭାରତୀୟମାନଙ୍କୁ ସେହି ଦିନ ଛୁଟି ମିଳୁନଥିଲା। ସେହି ସମୟରେ ଶ୍ରୀ ନାରାୟଣ ମେଘାଜୀ ଲୋଖଣ୍ଡେ ଭାରତୀୟ କର୍ମଚାରୀମାନଙ୍କ ନେତା ଥିଲେ। ସେ ଇଂରେଜମାନଙ୍କ ସମ୍ମୁଖରେ ସାପ୍ତାହିକ ଛୁଟିର ପ୍ରସ୍ତାବ ରଖିଥିଲେ। ସେ କହିଲେ, 6 ଦିନ କାମ କରିବା ପରେ ଗୋଟିଏ ଦିନ ନିଜ ଧର୍ମ ଓ ସମାଜର ସେବା କରିବା ପାଇଁ ଦିଆଯିବା ଦରକାର। ଏହା ସହ ସିଏ କହିଲେ, ରବିବାର ହିନ୍ଦୁ ଧର୍ମର ଏକ ପବିତ୍ର ଦିନ ଅଟେ, ତେଣୁକରି ଏହି ଦିନ ଛୁଟି ଦିଆଯିବା ଦରକାର। କିନ୍ତୁ ସେହି ସମୟରେ ବ୍ରିଟିଶ ଶାସକ ତାଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିଥିଲେ। କିନ୍ତୁ ଲୋଖଣ୍ଡେ ହାର ମାନିଲେ ନାହିଁ ଏବଂ ନିଜର ସଂଘର୍ଷ ଜାରି ରଖିଲେ ଏବଂ 7 ବର୍ଷର ଲମ୍ବା ଆନ୍ଦୋଳନ ପରେ 10 ଜୁନ 1890 ମସିହାରେ ବ୍ରିଟିଶ ଶାସକଙ୍କର ତରଫରୁ ରବିବାର ଦିନକୁ ଭାରତୀୟ କର୍ମଚାରୀମାନଙ୍କ ପାଇଁ ଛୁଟି ଦିନ ରୂପେ ଘୋଷଣା କରାଗଲା। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଷ୍ଟାଣ୍ଡାର୍ଡାଇଜେସନଙ୍କ ମତ ଅନୁସାରେ ରବିବାର ସପ୍ତାହର ଶେଷ ଦିନ ହେବ, କିନ୍ତୁ ହିନ୍ଦୁ କ୍ୟାଲେଣ୍ଡର ବା ପଞ୍ଚାଙ୍ଗ ଅନୁସାରେ ସପ୍ତାହର ଆରମ୍ଭ ରବିବାରରୁ ହେବ। ଏହି ଦିନରେ ପବିତ୍ରତା କାରଣରୁ ସପ୍ତାହର ଆରମ୍ଭ ଦିନ ହୋଇଥିବାରୁ ଏହି ଦିନରେ ବିଭିନ୍ନ ପୂଜା ପାଠ, ଯଜ୍ଞ ନିୟମ ରହିଥାଏ। ସପ୍ତାହର ପ୍ରଥମ ଦିନ ଯୋଗ, ପ୍ରାଣାୟାମ ଏବଂ ପୂଜାପାଠ କରିବା ଦ୍ୱାରା ସପ୍ତାହ ସାରା ମନ ଶାନ୍ତି ରହିଥାଏ। ଏଥିପାଇଁ ପୁରାତନ କାଳରୁ ହିନ୍ଦୁମାନଙ୍କ ପାଇଁ ରବିବାର ଦିନ ଛୁଟି ରହିଆସିଛି। କିଛି ମୁସଲିମ ଦେଶରେ ଶୁକ୍ରବାର ଦିନ ଛୁଟି ଦିଆଯାଇଥାଏ, କିନ୍ତୁ ଅଧିକାଂଶ ଦେଶରେ ଏବେ ବି ରବିବାର ଦିନକୁ ଛୁଟି ରୂପେ ପାଳନ କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରକୃତ କାରଣ ଯେଉଁଥିପାଇଁ ରବିବାର ଦିନକୁ ଛୁଟି ରୂପେ ପାଳନ କରାଯାଇଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଓ ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ରବିବାର ଛୁଟିର କାରଣ ଜଣାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।